ହାତ ପତେଇଲା ବେଳେ ତ କାହିଁ ତମକୁ ଲାଜ ଲାଗୁନି? ଯେତେ ସବୁ ରାଲି ମାଲି, ଯେତେ ସବୁ ଜିନିଷ ଚାଲିବ, ତମମାନଙ୍କୁ ହିଁ ନେଇକିରି ଗାଡ଼ିରେ ଭର୍ତ୍ତି କରିକି ନିଅନ୍ତି। ଜଣେ ଭଉଣୀ ହରିଜନ ଜାତିକି ନେଇକି ଦୁନିଆ ପ୍ରକାର ଆଡ଼ୁସାଡ଼ୁ କଥା କହିଛନ୍ତି। ତ ତାଙ୍କୁ ଜଣେ ଭାଇ ଭିଡ଼ିଓ ମାଧ୍ୟମରେ କିଛି ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଚାଲନ୍ତୁ, ସେ ଭିଡ଼ିଓଟାକୁ ଆଜି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା। ହାତ ପତେଇଲା ବେଳେ ତ କାହିଁ ତମକୁ ଲାଜ ଲାଗୁନି? ରାସନ କାର୍ଡ, ବିପିଏଲ କାର୍ଡ, ତମର ଇଲେକ୍ଟ୍ରି, ତାପରେ ଉଜ୍ଜଳା ଯୋଜନା ଠୁ ନେଇକିରି ବହୁତ କିଛି ସୁବିଧା ତମକୁ ସରକାର ଦଉଛି, କାରଣ ତମେ ହେଲ ସରକାରଙ୍କ ଗେହ୍ଲା। ହେଉଛି ବିପିଏଲ୍ କାର୍ଡ଼, ରାସନ କାର୍ଡ଼, ସେ ଇଲେକ୍ଟ୍ରିକ୍ ବିଲ୍, ସବୁ ସୁବିଧା କେବଳ ହରିଜନ ଲୋକଙ୍କୁ ଦିଆହେଉଛି। ଆଉ ତମେ ମାନେ କ'ଣ ସବୁ ଲଣ୍ଠନ ଜାଳିକି ଯାଉଛ? କହିବେ ବିପିଏଲ୍ ମାନେ କ'ଣ? ଯେଉଁମାନେ କି ତଳ ଶ୍ରେଣୀରେ, ଯେଉଁମାନେ କି ଆର୍ଥିକ ସ୍ତରରୁ ବହୁତ ନିମ୍ନମାନରେ ଅଛନ୍ତି, ସେମାନଙ୍କୁ ବିପିଏଲ୍ ସୁବିଧା ଯୋଗାଉଛି, ରାସନ କାର୍ଡ଼ ଯୋଗାଉଛି ଆଉ ଇଲେକ୍ଟ୍ରିକ୍ ବିଲ୍। ଇଲେକ୍ଟ୍ରିକ୍ ବିଲ୍ ତ ସମସ୍ତଙ୍କୁ ଦିଆହେଉଛି। ସବୁ ସୁବିଧା ଯେତିକି ତୁ କହିଲୁ, ସମସ୍ତେ ପାଉଛନ୍ତି। हम करते हैं प्रबंध, आप चिंता मत ଯେତେ ସବୁ ରାଲି ମାଲି, ଯେତେ ସବୁ ଜିନିଷ ଚାଲିବ, ତମମାନଙ୍କୁ ହିଁ ନେଇକିରି ଗାଡ଼ିରେ ଭର୍ତ୍ତି କରିକି ନିଅନ୍ତି। କ'ଣ ପାଇଁ ତମେ 1000, 1500, 500 ଟଙ୍କାରେ ତମ ମୁଣ୍ଡକୁ ବିକ୍ରି କରିଦିଅ? କ'ଣ କହିଲୁ? 500 ଟଙ୍କାରେ ମୁଣ୍ଡ ବିକ୍ରି କରିଦିଅନ୍ତି, ଗାଡ଼ିରେ ବୁଝେଇ କରିକି ନିଅନ୍ତି ରାଲି କରିବା ପାଇଁ। ଆଚ୍ଛା, ଏସ୍ ସି ଏସ୍ ଟି ହେଲେ ବୋଲି ସେମାନଙ୍କ ଆତ୍ମସମ୍ମାନ ନାହିଁ। ତମ ଭଳିଆ ଛୋଟ ଲୋକ, ତମ ଭଳିଆ ଛୋଟ ବିଚାର ରଖୁଥିବା ଲୋକମାନେ ଗାଡି ବୁଝେଇକି ଯାଆନ୍ତି। 500 ଟଙ୍କା କଣ, 250 ଟଙ୍କାରେ ତମେ ମାନେ ଛଡା ପଳେଇବ ଲୋକଙ୍କ ପାଖକୁ। ମାନେ ପାଟିରୁ ବାହାରିଲା ମାନେ ତମ ନାଁରେ କେସ୍ କରିଦେବେ। ଧନ୍ୟ, ସେତେବେଳେ ତମ ଜାତି ଯାଉନି, ନୁହଁ? ବହୁତ ଚାଲାକ। ହଁ, ଆମେ ତ ବହୁତ ଚାଲାକ। ଆଉ ତମ ଭଳିଆ କଣ ବୋକା ଚୁଦା ଆମେ? मजा आया। ମୁଁ କୌଣସି ଜାତିକୁ ନେଇକିରି କହୁନି, ହେଲା? ମୋ ପାଟିରୁ ଉଚ୍ଚାରଣ ବି କରୁନି। ନା ନା ନା, ତୁ ଜାତି ଉଠେଇ କଣ କହୁଛୁ? ତୁ ମହାଭାରତ ଶୁଣଉଛୁ ଲୋକଙ୍କୁ ନା? ଦେଖ, ରାମଚନ୍ଦ୍ର ଆସିଲେ, ସୀତା ଗଲେ। ତାହେଲେ କଣ କହିବି, ଗୋଟେ ପାଗଳ କିରେ ତୁ ବା? ଟୋଟାଲି ଜାତି ଉପରେ ଆସିକି କଥା କହିଲୁଣି, ଜାତିକୁ ଛୋଟ ନିଚ ଦେଖାଉଛୁ, ପୁଣି କହୁଛୁ ମୁଁ କାହା ଜାତି ନାଁ ନଉନି। ମାନେ ତମେ ନିଜକୁ ମାନେ ଏମିତି ପ୍ରେଜେଣ୍ଟ କର ବାକି ଲୋକଙ୍କ ଆଗରେ ଯେ ଲୋକମାନେ ତମକୁ ସାହାଯ୍ୟ ସହାନୁଭୂତିର ହାତ ବଢେଇ ଦିଅନ୍ତି। ଆଚ୍ଛା, ତୋ କହିବା କଥାରେ ଯେତିକି ଏସ୍ ସି ଏସ୍ ଟି ଲୋକ ରହିଲେ, ସେମାନେ ସମସ୍ତେ ହଉଛନ୍ତି ଗୋଟେ ଗୋଟେ ଭିକାରୀ, ଯୋଉମାନେ କି ଥାଳି ଧରିକି ଖାଲି ଅଭିନୟ କରନ୍ତି, ଭିକ ମାଗନ୍ତି। ଆଉ ସେମାନେ ଲୋକଙ୍କୁ ମୁଣ୍ଡ ଦୋଷ ପ୍ରବଳ ଅଛି, 100ରୁ 100% ମୁଣ୍ଡ ଦୋଷ ଅଛି। କଣ କହୁଛି ସେ ନିଜେ ବୁଝିପାରୁନି। ଦେଖୁନାହାନ୍ତି, ଆଗରୁ କହିଲା କଣ, ଏମିତି ତମେ ମାନେ ଅଭିନୟ କର ଯୋଉଥିପାଇଁ ଲୋକମାନେ ତମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି। କାହିଁକିନା ସେ କଣ କହୁଛି ସେ ନିଜେ ମଧ୍ୟ ବୁଝିପାରୁନି। ସେ ପାଟିରୁ କଣ ବାହାର କରୁଛି ସେ ନିଜେ ମଧ୍ୟ ବୁଝିପାରୁନି। ଏମିତି କଥା କହୁଛି ଆଜ୍ଞା, କାହାର ଆତ୍ମାକୁ ବାଧେଇବା ଭଳିଆ କଥା କହୁଛି। ସୋ ଆଜି ବି ମଧ୍ୟ ତାର ଆତ୍ମାକୁ ମୁଁ ବାଧେଇ ଦେଇଛି, ଭଲ ଭାବରେ ବାଧେଇଛି। ସୋ